ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଖାସ କରିକି ଯେଉଁ ପିଲାମାନେ ବି ଆମର ରେଲୱେର NTPC କିମ୍ବା ରେଲୱେର ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଠିକ୍ ଅଛି, ଯେମିତିକି ପିଲାମାନେ ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଆଗାମୀ 15 ଦିନ ଭିତରେ ଆମେ ଆମର ସିଲାବସ୍କୁ ଫୁଲି କଭରେଜ୍ କରିବା। ତ ସେ ଅନୁସାରେ ଆମର ପ୍ଲାନିଂ ଚାଲିଛି ଏବଂ ସବୁକିଛି ସେ ଅନୁସାରେ ହିଁ ହେବ। ଠିକ୍ ଅଛି, ମ୍ୟାଥମେଟିକ୍ସର ଷ୍ଟାର୍ଟିଂ କ୍ଲାସ୍ ଅଲରେଡ଼ି ସକାଳେ ହୋଇଯାଇଛି, ବର୍ତ୍ତମାନ ଆମେ ରିଜନିଂ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଛୋଟିଆ ରିକ୍ୱେଷ୍ଟ କେବଳ ଆପଣଙ୍କୁ ମୋର, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦେବେ, ଯାହାକି ବହୁତ ହି ଉତ୍ସାହ ଏବଂ ବହୁତ ହି ପ୍ରେରଣା ଦେଇଥାଏ ଅଧିକରୁ ଅଧିକ କ୍ଲାସେସ୍ ଆପଣମାନଙ୍କ ପାଇଁ କରିବା ପାଇଁ। ଗୋଟିଏ ଲାଇକ୍ ମଷ୍ଟ କରିଦେବେ। ଠିକ୍ ଅଛି, ସୋ ଆମେ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ଠିକ୍ ଅଛି, ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଥିରେ ଆମେ ଆପଣଙ୍କର 3ଟି ଟପିକ୍କୁ କଭରେଜ୍ କରିବା। ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର 3ଟି ଟପିକ୍ ଏଥିରେ ଆମେ କଭରେଜ୍ କରିବା ପାଇଁ ଯାଉଛେ। ଯେଉଁଟା ହେଉଛି ଆପଣଙ୍କର ଫାଷ୍ଟ ଆପଣଙ୍କର ଆନାଲୋଜି, ସେକେଣ୍ଡ ଆପଣଙ୍କର କ୍ଲାସିଫିକେସନ୍, ଥାର୍ଡ଼ ଆପଣଙ୍କର ସିରିଜ୍। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ ରିଜନିଂ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆପଣଙ୍କର ଏମିତି 2ଟା ଚାପ୍ଟର ଯେଉଁଥିରେକୁ ଆପଣ ମ୍ୟାକ୍ସିମମ୍ ସ୍କୋର କରିପାରିବେ, ଗୋଟିଏ ବି ମାର୍କ ଆପଣଙ୍କର କଟିବ ନାହିଁ। ଠିକ୍ ଅଛି, କେବଳ ଆଉ କେବଳ ଆପଣଙ୍କୁ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଆପଣଙ୍କର ଗୋଲ୍ ଗୋଟିଏ ହେବା ଦରକାର, ଯାହା ହେଇଯାଉ ପଛକେ ମୁଁ ରେଲୱେରେ ଯେମିତି କ୍ୱାଲିଫାଇ କରିବି। ଯଦି ଆପଣଙ୍କର ଗୋଲ୍ ସୁନିଶ୍ଚିତ ଅଛି, ଦେନ୍ ଆପଣ ଡେଫିନେଟଲି ଆପଣଙ୍କର ଗୋଲ୍କୁ ଏଚିଭ୍ କରିବେ। ତ ନିଜର ଗୋଲ୍କୁ ଆପଣ ସେଟ୍ କରନ୍ତୁ, ସେ ଅନୁସାରେ ପ୍ରିପାରେସନ୍ କରିବେ। ଠିକ୍ ଅଛି, ତ ଗୋଟିଏ ଲାଇକ୍ ବନ୍ଧୁଗଣ ଯେମିତି ନିଶ୍ଚିତ ଭାବରେ କରିଦିଅନ୍ତୁ। ଠିକ୍ ଅଛି, ଏବଂ ପେନ୍ ପେପର୍ ଯଦି ପାଖରେ ନାହିଁ, କାଇଣ୍ଡଲି ପେନ୍ ପେପର୍କୁ ୟୁଜ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ଅଫ୍ ଅଲ୍ ପିଲାମାନେ ଆମେ ଦେଖିବା ଆପଣଙ୍କର ଆନାଲୋଜିକୁ ଦେଖିବା। ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆପଣଙ୍କର ଆନାଲୋଜି। ଠିକ୍ ଅଛି, ଦେଖନ୍ତୁ ଆନାଲୋଜି ମାନେ ଆପଣ କ'ଣ ବୁଝନ୍ତି ପିଲାମାନେ, ଆନାଲୋଜି ମାନେ ହେଉଛି ସିମିଲାରିଟି। ଆନାଲୋଜିର ମାନେ ହେଉଛି ସିମିଲାରିଟି, ମାନେ ଆପଣଙ୍କ ପିଲାମାନେ 2ଟା ଜିନିଷ ଦିଆହେଇଥିବ, ଏ 2ଟା ଜିନିଷ ଭିତରେ କିଛି ନା କିଛି ସମାନତା ଥିବ, ଆପଣଙ୍କୁ କହିଥିବ ଆଉ 2ଟା କ'ଣ ହେବ, ଏମିତିକା କ୍ୱେଶ୍ଚନ୍ ବୁଝା ପଡ଼ୁଛି। ମାନେ 2ଟା ଜିନିଷ ଆପଣଙ୍କୁ ଦିଆହେଇଥିବ, ଆପଣଙ୍କୁ କୁହାଯାଇଥିବ ଯେ ଆଉ 2ଟା କରିବା ପାଇଁ। ଠିକ୍ ଅଛି, ବୁଝା ପଡ଼ୁଛି, ବିଲକୁଲ। ଦେଖନ୍ତୁ ଭବାନୀ ବାବୁ, ଆପଣଙ୍କର ଆମେ ସିଲାବସ୍ ୱାଇଜ୍ କ୍ଲାସ୍ କରୁଛେ, କୋଡ଼ିଂ ଡିକୋଡ଼ିଂ ସବୁ କିଛି ଆମେ କରିବା, ଜମାରୁ ଆପଣ ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି, ଆଜି ଆପଣଙ୍କର ପ୍ରଥମ ଦିନ ଅଟେ, ସିଲାବସ୍ ୱାଇଜ୍ ଯାହା ଅଛି ସିଲାବସ୍ ୱାଇଜ୍ ମୁଁ ଆପଣଙ୍କୁ ପଢ଼ାଉଛି। ଠିକ୍ ଅଛି, ଦେଖନ୍ତୁ ପିଲାମାନେ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଆପଣଙ୍କର ଆନାଲୋଜି, ଆନାଲୋଜି ମାନେ ହେଉଛି ପିଲାମାନେ ଆପଣଙ୍କର ସିମିଲାରିଟି। ଆନାଲୋଜିର ଅର୍ଥ ହେଉଛି ଆପଣଙ୍କର ସିମିଲାରିଟି, ମାନେ ଆପଣଙ୍କୁ 2ଟା ଜିନିଷ ଦିଆହେଇଥିବ, ଏଇ 2ଟା ଭିତରେ କିଛି ସମାନତା ରହିଛି, ଆପଣଙ୍କୁ କୁହାଯାଇଥିବ ଆଉ 2ଟା କ'ଣ ହେବ, ଏଇଟାକୁ କୁହାଯାଏ ଆନାଲୋଜି। ଠିକ୍ ଅଛି, ଦେଖନ୍ତୁ ପିଲାମାନେ ଏଥିରେ ଆପଣଙ୍କର ବହୁତ ଟାଇପ୍ର ଆନାଲୋଜି ରହିଛି। ଠିକ୍ ଅଛି, ୱାର୍ଡ ଆନାଲୋଜି ଆପଣଙ୍କର ଅଛି, ନମ୍ବର ଆନାଲୋଜି ଆପଣଙ୍କର ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଠିକ୍ ଅଛି, ତ ଡାଇରେକ୍ଟଲି ଆମେ କ୍ୱେଶ୍ଚନ୍କୁ ଯିବା, ବେଟର୍ ହେବ ଡାଇରେକ୍ଟଲି ଆମେ କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି, ବିଲକୁଲ ସରୋଜ ସାହୁ ବାବୁ, ଆଇ ଥିଙ୍କ ଆପଣ ସବୁକିଛି ଜାଣିଛନ୍ତି, ବିଲକୁଲ ଠିକ୍ ଅଛି। ସରୋଜ ସାହୁ ସାର୍, ମୁଁ ଆପଣଙ୍କୁ ବ୍ଲକ୍ କରିଦେଲି, ଆପଣ କ୍ଲାସ୍ ଆଟେଣ୍ଡ କରିବା ଦରକାର ନାହିଁ। ଠିକ୍ ଅଛି, ଆପଣ ସବୁ ଜାଣିଛନ୍ତି ତ ଘରେ ବସିକି ପଢ଼ନ୍ତୁ, କ୍ଲାସ୍ କରିବା ଦରକାର ନାହିଁ। ଠିକ୍ ଅଛି, ବିଲକୁଲ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ପିଲାମାନେ ଆପଣମାନଙ୍କୁ। ଠିକ୍ ଅଛି, ଦେଖନ୍ତୁ ଆନାଲୋଜି ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆପଣଙ୍କର ୱାର୍ଡ ଆନାଲୋଜି। ଠିକ୍ ଅଛି, ଦେଖନ୍ତୁ ୱାର୍ଡ ଆନାଲୋଜିରେ ପିଲାମାନେ ଆପଣଙ୍କର ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ପଡ଼ିପାରେ, ଯେମିତିକି ଆପଣଙ୍କର ସିନୋନିମ୍ ଉପରେ ଥିବ, କିମ୍ବା ଆଣ୍ଟୋନିମ୍ ଉପରେ ଆପଣଙ୍କର ଥିବ, କିମ୍ବା ଆପଣଙ୍କର କଜ୍ ଆଣ୍ଡ ଇଫେକ୍ଟ ଉପରେ ଆପଣଙ୍କର ଥିବ,
ୱାର୍କର ଆଣ୍ଡ ଟୁଲ୍ ଉପରେ ଆପଣଙ୍କର ଥିବ, ହୋଲ୍ ଆଣ୍ଡ ପାର୍ଟ ଉପରେ ଥିବ, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କେଟେଗୋରି ୱାଇଜ୍ ଆପଣଙ୍କର ଥିବ। ଠିକ୍ ଅଛି, ବୁଝାପଡ଼ୁଛି? ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ କ୍ୱେଶ୍ଚେନ୍ଟା ଆକ୍ଚୁଆଲି କେଉଁ ଟାଇପ୍ର ଆସିଛି ଏବଂ ତାକୁ କେମିତି ସଲ୍ଭ କରାଯିବା ଦରକାର। ମୁଁ ଡାଇରେକ୍ଟଲି ଆପଣଙ୍କୁ କ୍ୱେଶ୍ଚେନ୍ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ। ଯେମିତିକି ପିଲାମାନେ ଆପଣଙ୍କର ହେଡ଼ମାନଙ୍କର ଗ୍ରୁପ୍କୁ କୁହାଯାଏ କେଟେଲ, ସେଇ ଟାଇପ୍ର ସିପ୍ କାହାକୁ କୁହାଯାଏ? PDF ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ବୁଝାପଡ଼ୁଛି? ବିଲକୁଲ ସଠିକ ଉତ୍ତର ଆମ ଦେଇଛନ୍ତି କାରିସ୍ମା ଭୋଇ ମ୍ୟାଡ଼ାମ ଦେଇଛନ୍ତି। ବିଲକୁଲ ହେଡ଼ମାନଙ୍କର, ଯେମିତି ଆପଣଙ୍କର ପିଲାମାନେ ହେଡ଼ମାନଙ୍କର ସମାହାରକୁ ଆମେ କେଟେଲ ବୋଲି କହିଥାଉ, ସେଇ ଟାଇପ୍ର ଫ୍ଲକ୍ମାନଙ୍କର ସମାହାରକୁ ଆମେ ସିପ୍ ବୋଲି କହିଥାଉ। ଠିକ୍ ଅଛି, ବିଲକୁଲ ଦେନ୍ ଦେଖନ୍ତୁ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ଯେମିତି କେଟ୍ ଇଜ୍ ରିଲେଟେଡ଼ ଟୁ ମାଉସ୍। ଠିକ୍ ଅଛି, ମୂଷାକୁ କିଏ ଖାଇଥାଏ ପିଲାମାନେ ଆପଣଙ୍କର? ବିଲେଇ ଖାଇଥାନ୍ତି। ସେଇ ଟାଇପ୍ର ବାର୍ଡ ଇଜ୍ ରିଲେଟେଡ଼ ଟୁ କ'ଣ ହେବ? ଯେମିତି ପିଲାମାନେ କେଟ୍ ଇଜ୍ ରିଲେଟେଡ଼ ଟୁ ମାଉସ୍, ବାର୍ଡ ଇଜ୍ ରିଲେଟେଡ଼ ଟୁ କ'ଣ ହେବ? ଅର୍ମ। ବୁଝାପଡ଼ୁଛି? ଆନାଲୋଜିର ମାନେ ହିଁ ପିଲାମାନେ କ'ଣ? ଆନାଲୋଜିର ମାନେ ହେଉଛି ଦୁଇଟା ଜିନିଷ ଭିତରେ ଆପଣଙ୍କର କିଛି ସିମିଲାରିଟି ଥିବ, ଆପଣଙ୍କୁ ପଚାରିଥିବ ଆଉ ଦୁଇଟା କ'ଣ ହେବ, ସେଇଟା ହେଉଛି ଆପଣଙ୍କର ଆନାଲୋଜି। ବୁଝାପଡ଼ୁଛି? ବିଲକୁଲ ଯେମିତିକି ପିଲାମାନେ, ମୁଁ ଡାଇରେକ୍ଟଲି ଆପଣଙ୍କୁ ଦେଖନ୍ତୁ, 2016 ପିଲାମାନେ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆପଣଙ୍କର NTPC ଏକ୍ଜାମ୍ ହୋଇଥିଲା, ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ ଆସିଛି। ଯେମିତି ପିଲାମାନେ ଫରୱାର୍ଡ଼ର ଅପୋଜିଟ୍ ହେଉଛି ବ୍ୟାକୱାର୍ଡ଼, ସେଇ ଟାଇପ୍ର ଆଉ କ'ଣ ହେବ? ବିଲକୁଲ ଏସ୍ କୁମାର ଟେକ୍ ବାବୁ, ଦେଖନ୍ତୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଲଗା ଅଲଗା ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ରହିଛି, ମୁଁ ଆପଣଙ୍କୁ କରେଇବି, ଜମାରୁ ଚିନ୍ତା କରନ୍ତୁ ନାହିଁ। ଫାଷ୍ଟ ଅଫ୍ ଅଲ୍ ଆପଣ ଆନାଲୋଜି ବୁଝନ୍ତୁ, ମାନେ ଆନାଲୋଜିର ଅର୍ଥ କ'ଣ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଆପଣ ଜଷ୍ଟ ସେଇଟା ବୁଝନ୍ତୁ। ଠିକ୍ ଅଛି, ବିଲକୁଲ ଯେମିତି ପିଲାମାନେ ଫରୱାର୍ଡ଼ର ଅପୋଜିଟ୍ ହେଉଛି ବ୍ୟାକୱାର୍ଡ଼, ସେଇ ଟାଇପ୍ର କ'ଣ ହେବ? ବିଲକୁଲ ଏଇଠି ପିଲାମାନେ ଦେଖନ୍ତୁ ଆପଣଙ୍କୁ ସେ କ'ଣ ପଚାରିଛି, କ୍ୱେଶ୍ଚିନ୍ଟାକୁ ଫାଷ୍ଟ ଅଫ୍ ଅଲ୍ ପଢ଼ନ୍ତୁ ପିଲାମାନେ, କ୍ୱେଶ୍ଚିନ୍ଟା ସିଏ ଆପଣଙ୍କୁ କ'ଣ ପଚାରିଛି, ଆପଣଙ୍କୁ ପଚାରିଛି ଏଥିରେ ଥିବା ଯେଉଁ ପେୟାର ଗୁଡ଼ା ନା, ତିନିଟି ପେୟାର ସମାନ ଅଛି ଆଉ କେଉଁ ପେୟାରଟା ଅଲଗା ଅଛି ଆପଣଙ୍କୁ ପଚାରିଛି, ତିନୋଟି ପେୟାର ସମାନ ଅଛି ଆଉ କେଉଁଟା ସମାନ ନାହିଁ ଆପଣଙ୍କୁ ପଚାରିଛି। ଦେଖନ୍ତୁ ଲାଇଟ୍ର ଅପୋଜିଟ୍ ଡାର୍କ, ଲୋଭ୍ର ଅପୋଜିଟ୍ ହେଟ୍, ହୋପ୍ର ଅପୋଜିଟ୍ ଡେସ୍ପେୟାର, କିନ୍ତୁ ଏଙ୍ଗର୍ର ଅପୋଜିଟ୍ ୱାର୍ଥ ନୁହେଁ। ଏଙ୍ଗର୍ ଆଉ ୱାର୍ଥ ଦୁଇଟା ଏକ ସେମ୍ ମିନିଂ, ବୁଝାପଡ଼ୁଛି? ତ କେଉଁଟା ଅଲଗା ହେବ ଆପଣଙ୍କର? ଏଙ୍ଗର୍ ଆଉ ୱାର୍ଥ ହେବ ଅଲଗା। କ୍ୱେଶ୍ଚିନ୍ଟାକୁ ପ୍ରଥମେ ପଢ଼ିବେ, କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଛି ତାକୁ ଫାଷ୍ଟ ଅଫ୍ ଅଲ୍ ପଢ଼ିବେ, ଦେନ୍ କରିବେ। ଠିକ୍ ଅଛି, ବିଲକୁଲ ଦେନ୍ ପିଲାମାନେ ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ ଆମେ ଦେଖିବା ଲେଟର୍ ଆନାଲୋଜି। ଲେଟର୍ ଆନାଲୋଜି ପିଲାମାନେ ଆପଣ ଜାଣିଛନ୍ତି, ଏଥିରେ ତ ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବରୁ ମଧ୍ୟ କହିଛି ଯେ ଏଥିରେ ଆପଣ କ'ଣ କରିବେ ନା, ଏ ରୁ ଜେଡ଼୍ ଲେଖିବେ ଏବଂ 1 to 26 ଲେଖିବେ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଇଜିଲି ସଲ୍ଭ ହୋଇଯିବ। ମାନେ ଏ ଟୁ ଜେଡ଼୍ ଲେଖିବେ ଆଉ 1 to 26 ଲେଖିବେ, ଆପଣଙ୍କର ସବୁ ହୋଇଯିବ। ଠିକ୍ ଅଛି, ପରୀକ୍ଷା ହଲ୍ରେ ଏଣ୍ଟ୍ରି କଲା ପରେ ଆପଣଙ୍କୁ ସେ ଗୋଟିଏ ରାପ୍ ସିଟ୍ ଦେବେ, ସେ ରାପ୍ ସିଟ୍ରେ ପିଲାମାନେ ଏ ଟୁ ଜେଡ଼୍ ଆଉ 1 to 26 ଆପଣ ଲେଖିବେ, ଦେନ୍ ଆପଣ ସଲ୍ଭ କରିବେ। ଲେଟର୍ ଆନାଲୋଜି ହଉ, ଆପଣଙ୍କର ନମ୍ବର ଆନାଲୋଜି ହଉ, ସବୁକିଛି ଆପଣଙ୍କର ହୋଇଯିବ। ମୁଁ ଡାଇରେକ୍ଟଲି ଆପଣଙ୍କର କ୍ୱେଶ୍ଚିନ୍କୁ ଯାଉଛି ପିଲାମାନେ ଦେଖନ୍ତୁ, ଯେମିତି ପିଲାମାନେ ଗୋଇଟର୍ ରୋଗଟା
ଗଳଗଣ୍ଡ ରୋଗ ଆପଣଙ୍କର ଆୟୋଡ଼ିନ୍ ଅଭାବରୁ ହୁଏ, ସେଇ ଟାଇପ୍ର ଏନିମିଆ ରୋଗ କେଉଁଥିପାଇଁ ହୁଏ? ଯେମିତି ପିଲାମାନେ ଆୟୋଡ଼ିନ୍ ଅଭାବରୁ ଆପଣଙ୍କର ଗଳଗଣ୍ଡ ରୋଗ ହୁଏ, ଏନିମିଆ ରୋଗ କେଉଁ କାହା ଅଭାବରେ ହୁଏ? ଭିଟାମିନ୍, ବ୍ଲଡ଼, ଆଇରନ୍ ଅର୍ ୱିକନେସ୍, କାହା ଅଭାବରେ? କାହା ଅଭାବରେ ରେ ବ୍ଲଡ଼ ଅଭାବରେ କି କାହା ଅଭାବରେ ହୁଏ ପରା ପଚାରୁଛି? ଆରେ ଏନିମିଆ ରୋଗଟା ଆପଣଙ୍କର ଆଖିରେ ଆପଣ ଦେଖିପାରନ୍ତି, ଏନିମିଆ ରୋଗଟା ଆପଣଙ୍କର ବ୍ଲଡ଼ରେ ହେଇଥାଏ, କିନ୍ତୁ ଆଇରନ୍ ଅଭାବରେ, ଠିକ୍ ଅଛି, ବୁଝା ପଡ଼ୁଛି? ଆଇରନ୍ ଅଭାବରେ, ଆଇରନ୍, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ, ଯେମିତି ପିଲାମାନେ ନିଡ଼ିଲ୍ଟା ଆପଣଙ୍କର ଥ୍ରେଡ଼୍ ସହିତ ମାନେ ଆପଣଙ୍କର ସମ୍ପର୍କ ରହିଛି, ସେଇ ଟାଇପ୍ର ପେନ୍ଟା କାହା ସହିତ ସମ୍ପର୍କ ଅଛି? ଯେମିତି ଆପଣଙ୍କର ନିଡ଼ିଲ୍ଟା ଥ୍ରେଡ଼୍ ସହିତ ସମ୍ପର୍କ ଅଛି, ପେନ୍ଟା ଆପଣଙ୍କର କାହା ସହିତ ସମ୍ପର୍କ ଅଛି? ପେନ୍ଟା ପେପର ହେବ ନାହିଁ ରେ, ଇଙ୍କ ନା, ଇଙ୍କ, ଇଙ୍କ। ନିତୁ ଭୋଇ, ଧନୀରାମ ସାହୁ, ମନୋବିମଳ ସାହୁ, ସଠିକ୍ ଉତ୍ତର ଆପଣ, ସୁମି ଜେନା, ସୁଜିତ କୁମାର ପରିଡ଼ା, ରଶ୍ମିତା ନାହାକ, କାରିସ୍ମା ଭୋଇ, ବନିତା ସାହୁ, ପ୍ରଭାସିନୀ ଧନୱାର, ଶ୍ରୀହରି ବିସି, ବାବଲୁ ସେନ, ସମସ୍ତଙ୍କର ସଠିକ୍ ଉତ୍ତର ଅଛି, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଦେଖନ୍ତୁ ଆପଣଙ୍କର, ଯେମିତି H2Oକୁ ଆମେ କହୁଛେ ହାଇଡ୍ରୋଜେନ୍, ତ KOHକୁ ଆମେ କ'ଣ ବୋଲି କହିବା? ଯେମିତି H2Oକୁ କହୁଛେ ହାଇଡ୍ରୋଜେନ୍, ତ KOHକୁ ଆମେ କ'ଣ ବୋଲି କହିବା? ଏଚ୍ ମାନେ ହେଉଛି ପିଲାମାନେ ହାଇଡ୍ରୋଜେନ୍, କେ ମାନେ କ'ଣ ହେବ ରେ? ପଟାସିୟମ। କେ ମାନେ କ'ଣ ହେବ? ପଟାସିୟମ, ବୁଝା ପଡ଼ୁଛି ନା? ଆପଣଙ୍କର ଏଚ୍ଟାକୁ ଆମେ ହାଇଡ୍ରୋଜେନ୍ କହୁଛେ, ତ କେଟାକୁ କ'ଣ କହିବା? ପଟାସିୟମ କହିବା, ବୁଝା ପଡ଼ୁଛି? ବିଲକୁଲ, ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ପଟାସିୟମ ଆପଣଙ୍କର ସଠିକ୍ ଉତ୍ତର ହେବ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖନ୍ତୁ, ଯେମିତିକି ପିଲାମାନେ ଆପଣଙ୍କର ବାର୍ଡ଼ସ୍ମାନଙ୍କର ୱିଙ୍ଗସ୍ ଥାଏ, ଫିସ୍ମାନଙ୍କର କ'ଣ ଥାଏ? ଗିଲ୍ସ, ହେଡ଼, ଫିନ୍ସ ଅର୍ ଲେଗ୍ସ, କ'ଣ ଥାଏ? ବାର୍ଡ଼ସ୍ ମାନେ ୱିଙ୍ଗସ୍କୁ ବ୍ୟବହାର କରିଥାନ୍ତି ଆପଣଙ୍କର ଉଡ଼ିବା ପାଇଁ, ସେଇଟା ପୁରା ଫିସ୍ କାହାକୁ ୟୁଜ୍ କରିଥାନ୍ତି? ଗିଲ୍ସ ଥାଇରେ, କିନ୍ତୁ ଦେଖ ସେ ଆପଣଙ୍କୁ ସେ କ'ଣ ପଚାରିଛି ଦେଖ। ବିଲକୁଲ, ମାନସୀ ଦାସ ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ବାର୍ଡ଼ସ୍ ମାନେ ୱିଙ୍ଗସ୍କୁ ୟୁଜ୍ କରିଥାନ୍ତି ଉଡ଼ିବା ପାଇଁ, ଫିସ୍ ମାନେ କାହାକୁ ୟୁଜ୍ କରିଥାନ୍ତି ଉଡ଼ି ମାନେ ପହଁରିବା ପାଇଁ? ଫିନ୍ସକୁ, ଫିନ୍ସ ରେ, ଫିନ୍ସ, ଫିନ୍ସକୁ ନା ପହଁରିବା ପାଇଁ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କର ଦେଖିବା, ଦେଖନ୍ତୁ, ଯେମିତିକି ପିଲାମାନେ ସାର୍କେଲ୍ର ଗୋଟେ ସାର୍କମ୍ ଫେରେନ୍ସ ଥାଏ, ସ୍କୋୟାର୍ର ଆପଣଙ୍କର କ'ଣ ଥାଏ? ସାର୍କେଲ୍ର ବାଉଣ୍ଡ୍ରିକୁ ଆମେ କହିଥାଉ ସାର୍କମ୍ ଫେରେନ୍ସ, ସ୍କୋୟାର୍ର ବାଉଣ୍ଡ୍ରିକୁ ଆମେ କ'ଣ ବୋଲି କହିବା? ସ୍କୋୟାର୍ର ବାଉଣ୍ଡ୍ରିକୁ ପେରିମିଟର, କ'ଣ କହିବାରେ? ପେରିମିଟର କହିବା ନା, ଆରେ ଦେଖରେ ଗୋଟେ ସାର୍କେଲ୍ର ଚାରିପାଖକୁ ଆମେ କ'ଣ ବୋଲି କହିଥାଉ? ସାର୍କମ୍ ଫେରେନ୍ସ, ସ୍କୋୟାର୍ର ଚାରିପାଖକୁ ଆମେ କ'ଣ ବୋଲି କହିବା? ପେରିମିଟର ନା, ବୁଝା ପଡ଼ୁଛି? ବିଲକୁଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଯିବା, ଯେମିତିକି ପିଲାମାନେ ଆପଣଙ୍କର ହାତରେ ଆପଣ ଗ୍ଲୋଭ୍ସକୁ ପିନ୍ଧନ୍ତି, ସେଇ ଟାଇପ୍ର କ'ଣ ହେବ? ଯେମିତି ଆପଣ ହାତରେ ଗ୍ଲୋଭ୍ସକୁ ପିନ୍ଧନ୍ତି, ସେଇ ଟାଇପ୍ର କ'ଣ ହେବ? ହାତରେ ଯେମିତି ଆପଣ ଗ୍ଲୋଭ୍ସକୁ ପିନ୍ଧନ୍ତି, ସେଇ ଟାଇପ୍ର କ'ଣ ହେବ?
ଗୋଡ଼ରେ ଆପଣ ସୁଜ୍କୁ ପିନ୍ଧନ୍ତି, ଲେଗ୍ସ ସୁଜ୍। ବବିତା ରାଣା, ପୁଷ୍ପକାନ୍ତ ବାରିକ, ଏମ୍ ସତ୍ୟମ, ସୁଜିତ କୁମାର ପରିଡ଼ା, ରଶ୍ମିତା ମା, ଆପଣଙ୍କର ଟୁଟା ହେବ ନାହିଁ ରେ, ଫୋର୍ଟା ହେବ। ଅଜିତ ମୁର୍ମୁ, ଶଙ୍କର ଭାଇ, ଦେବାଶିଷ ପ୍ରଧାନ, ଉପନୀତା ବେହେରା, ବବିତା ରାଣା, ଧନୀରାମ ସାହୁ, କାରିସ୍ମା ଭୟ, ବାବଲୁ ସାହୁ ସେନ, ଧନେଶ୍ୱର ସରେନ। ସମସ୍ତଙ୍କର ସଠିକ ଉତ୍ତର ଅଛି ଭବାନୀ ପାତ୍ର, ଲୋକନାଥ ନାୟକ, ସଠିକ ଉତ୍ତର ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ପାଇଁ ଦେଖନ୍ତୁ ରହିଛି, ଯେମିତିକି ପିଲାମାନେ ବ୍ରୁକ୍ଟା ଆପଣଙ୍କର ରିଭର୍ ସେଇ ଟାଇପ୍ର କ'ଣ ହେବ, ଯେମିତିକି ଆପଣଙ୍କ ରିଭର୍ଟା ବ୍ରୁକ୍ରୁ ବଡ଼ ସେଇ ଟାଇପ୍ର କ'ଣ ହେବ ରେ। ପାଥ୍ଟା ଆପଣଙ୍କର ବିଲକୁଲ ରାସ୍ତା ଠାରୁ ଆପଣଙ୍କର ହାଇୱେଟା ବଡ଼, ତ ପାଥ୍ଟା ଆପଣଙ୍କର ବୁଝା ପଡ଼ୁଛି କେଉଁଟା ହେବ, ଥାର୍ଡ଼ଟା, ଠିକ୍ ଅଛି। ଦେଖନ୍ତୁ ପିଲାମାନେ ଏଇଟା ଆପଣଙ୍କର ଆସିଥିଲା 2016 ଆପଣଙ୍କର ପଡ଼ିଥିଲା କ୍ୱେଶ୍ଚିନ୍, ଦେଖନ୍ତୁ ଆପଣଙ୍କର ପଡ଼ିଛି 2016। ଯଦି ପିଲାମାନେ ଆମେ କହୁଛେ ପେୟାର୍କୁ କହୁଛେ ଆମେ ଇନସାଇଡ଼, ଠିକ୍ ଅଛି, ତ ଆଉଟସାଇଡ଼ ଆମେ କାହାକୁ କହିବା, ସରି ଇନସାଇଡ଼ର ଅପୋଜିଟ୍ ହେଉଛି ଆପଣଙ୍କର ଆଉଟସାଇଡ଼, ସେଇ ଟାଇପ୍ର କେଉଁଟା ହେବ କୁହନ୍ତୁ। ଇନସାଇଡ଼ର ଅପୋଜିଟ୍ ଯଦି ଆପଣଙ୍କର ଆଉଟସାଇଡ଼ ହେଲା ତ କ'ଣ ହେବ, ଆଉ ବିଲକୁଲ ମା ନିତୁ ଏମିତିକା ହିଁ କ୍ୱେଶ୍ଚିନ୍ ଆସିବ, ଏଇ କ୍ୱେଶ୍ଚିନ୍ ଗୁଡ଼ା ତ ଆସିଥିଲା ନା, ଯାହା ବି ଆପଣଙ୍କର ପରୀକ୍ଷାରେ ଆସିବ ସେଗୁଡ଼ାକୁ ହିଁ ମୁଁ ଆପଣଙ୍କର ଡିସ୍କସନ୍ କରୁଛି, ତ ଜମାରୁ ଆପଣ ଚିନ୍ତା କରନ୍ତୁ ନାହିଁ। ବିଲକୁଲ କ୍ୱେଶ୍ଚିନ୍ଟା ପିଲାମାନେ ବୁଝନ୍ତୁ ଆପଣଙ୍କୁ ସେ କ'ଣ କହିଛି, ମାନେ ତିନିଟା ପେୟାର ସମାନ ଅଛି ଆଉ କେଉଁ ପେୟାରଟା ଅଲଗା ଅଛି ଆପଣଙ୍କୁ ପଚାରିଛି। ଦେଖନ୍ତୁ ହ୍ୱାଇଟ୍ର ଅପୋଜିଟ୍ ବ୍ଲାକ୍, ଲାଇଟ୍ର ଅପୋଜିଟ୍ ଡାର୍କ, ଡେର ଅପୋଜିଟ୍ ନାଇଟ୍, ବଟ୍ ସାନ୍ର ଅପୋଜିଟ୍ ଷ୍ଟାର୍ ନୁହେଁ, ତ ଆପଣଙ୍କର ସାନ୍ ଷ୍ଟାର୍ଟା ଆପଣଙ୍କର ଅପୋଜିଟ୍ ହେଉଛି, ରାଇଟ୍, ମାନେ ଏଇଟା ଉଲ୍ଟା, ମାନେ ଆପଣଙ୍କର ମ୍ୟାଚ୍ ଖାଉ ନାହିଁ। କ୍ୱେଶ୍ଚିନ୍ଟାକୁ ପିଲାମାନେ ବୁଝିବେ ଦେନ୍ ଆପଣ କରିବେ, ଇଜି ହେବ, ଠିକ୍ ଅଛି। ବିଲକୁଲ ଦେନ୍ ପିଲାମାନେ ଆଉ କିଛି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି, ଦେଖନ୍ତୁ ଯେମିତିକି ପିଲାମାନେ ଆମେ ଓମ୍କୁ କହିଥାଉ ୱାଟ୍, ତ ଏମ୍ପିୟର୍କୁ କ'ଣ ବୋଲି କହିଥିବା, ଦେଖନ୍ତୁ ଓମ୍ ବି ଗୋଟିଏ ଏକକ, ୱାଟ୍ ବି ଗୋଟିଏ ଏକକ, ଏମ୍ପିୟର୍ ବି ଗୋଟିଏ ଏକକ, ତ ଆଉ ଗୋଟେ କେଉଁଟା ଏକକ ହେବ, ଭୋଲ୍ଟ ହେବ, ରାଇଟ୍। ଇଲେକ୍ଟ୍ରିସିଟି ଗୋଟେ ୟୁନିଟ୍ ନୁହେଁ, ଆୱାର୍ ବି ଗୋଟେ ୟୁନିଟ୍ ନୁହେଁ, ଲାଇଟ୍ ବି ଗୋଟେ ୟୁନିଟ୍ ନୁହେଁ, ତ କ'ଣ ହେବ, ଭୋଲ୍ଟ ହେବ, ରାଇଟ୍। ବିଲକୁଲ ବହୁତ ବଢ଼ିଆ, ବହୁତ ସୁନ୍ଦର, ସମସ୍ତଙ୍କର ପିଲାମାନେ ସଠିକ ଉତ୍ତର ଅଛି ରେ, ଠିକ୍ ଅଛି। ଦେନ୍ ପିଲାମାନେ ଡାଇରେକ୍ଟଲି ଆମେ ଆଉ କିଛି ଦେଖନ୍ତୁ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିଦେବା, 2016 ପିଲାମାନେ ଆପଣଙ୍କର ଆସିଥିଲା। ଦେଖନ୍ତୁ ଯଦି ପିଲାମାନେ ଆମେ ଲେଖୁଛେ ଏ ଏଫ୍ କେ ପିକୁ ଲେଖୁଛେ ବି ଜି ଏଲ୍ କ୍ୟୁ, ତାହେଲେ ଡି ଆଇ ଏନ୍ ଏସ୍ କାହା ବଦଳରେ ଆମେ ଲେଖିବା, ଦେଖନ୍ତୁ ପିଲାମାନେ ଏର ପରେ ବି, ଏଫ୍ ପରେ ଆପଣଙ୍କର ଜି, କେ ପରେ ଆପଣଙ୍କର ଏଲ୍, ପି ପରେ ଆପଣଙ୍କର କ୍ୟୁ, ତ ଡି ପୂର୍ବରୁ କ'ଣ ହେବ ସି, ଆଇ ପୂର୍ବରୁ କ'ଣ ଥିବ ଏଚ୍, ଏନ୍ ପୂର୍ବରୁ କ'ଣ ଥିବ ଏମ୍, ଏସ୍ ପୂର୍ବରୁ କ'ଣ ଥାଏ ଆର୍, ତ କ'ଣ ହେବ ସି ଏଚ୍ ଏମ୍ ଆର୍, ବୁଝା ପଡ଼ୁଛି ନା, ସି ଏଚ୍ ଏମ୍ ଆର୍ ଦେଖିଥିଲେ ଜଣାପଡ଼ୁଛି ନା ରେ। ପିଲାମାନେ ଦେଖରେ ଯେତେବେଳେ ବି କ୍ୱେଶ୍ଚିନ୍ ଗୁଡ଼ା ଆସିବ ନା, ତୁମେ କେବଳ ଆଉ କେବଳ ଏ ଟୁ ଜେଡ୍ ଆଉ 1 to 26 ଲେଖିକି କରିବ, ସବୁଗୁଡ଼ା ତୁମର ଠିକ୍ ହେବ, ରିଜନିଂରେ ତୁମର ଗୋଟେ ମାର୍କ ବି କଟିବ ନାହିଁ, ଠିକ୍ ଅଛି। ବିଲକୁଲ ଦେନ୍ ବହୁତ ସାରା କ୍ୱେଶ୍ଚିନ୍ ରହିଛି ପିଲାମାନେ ସେମ୍ ଟାଇପ୍ର କ୍ୱେଶ୍ଚିନ୍, ମୁଁ ଜଷ୍ଟ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ଯଦି ପିଲାମାନେ 7 8 56, ଦେଖନ୍ତୁ ତ ନେକ୍ସଟ କେତେ ହେବ, ଦେଖନ୍ତୁ ସେଭେନ ଇଣ୍ଟୁ 7+1, ସୋ 9 ଇଣ୍ଟୁ 9+1 ହେବ,
सेभेन इंटु सेभेन प्लस वन ना सात अष्टाई छपन ना तो नाइन इंटु नाइन प्लस वन हे माने के नाइंटी हे बिल्कुल। देवाशीष प्रधान उपन्नीता बेहरा पुष्पकांत बारिक माना विमल साहू छुलेश्वरी मेहर सुजित कुमार परिडा बाबलू सेन सुनीता छाटोई जितेंद्र सेठ समस्तंकर सठिक उत्तर रही बिल्कुल। रश्मिता दास समस्तंकर सठिक उत्तर अच्छी ठीक अच्छे। देन पे डायरेक्टली आम देखा देखूँ आपण को मुझ यार पीडीएफ पे आपण को मुदेवी आपड़ सिंपली टेलीग्राम आप्लिकेसन को डाउनलोड करेंगे। टेलीग्राम आप्लिकेसन डाउनलोड कलापर पे ये आप देखिए ऊपर पटे आप सर्च करेंगे ये सर्च करेंगे ओडिशा टीचर एसोसिएशन ओडिशा टीचर एसोसिएशन सर्च करेंगे एवं जॉइन करेंगे। जॉइन कलापर आपण को आपणकर पीडीएफ मिलजिव ठीक अच्छे। सबुदिन क्लास सरला मात्र आपण को आपणकर पीडीएफ मिलजिव ठीक अच्छे। देन देखु पे आम देखा क्लासिफिकेसन आपणकर देखा क्लासिफिकेसन देखु रिजनिंग पे गोटे आपणकर एमती जिनस सबू जिनस गुड़ा आपणकर इंटर रिलेटेड अच्छी सबू जिनस गुड़ा आपणकर संपर्क रही जमीती पे आनालोजी मैंने आम जाचे जे दुईटा भितर कि सामानता थोपर आम नेक्स्ट काढ़ रईट। क्लासिफिकेसन मान भी सेम पे क्लासिफिकेसन मान हूँ इट मीनस टू ग्रुप वेरियस ऑब्जेक्ट ऑन बेसिस ऑफ ए सर्टेन कॉमन क्वालिटी दैट पोजेसेस एंड स्पॉट एन ऑड वन आउट माने आपण को पे चारिटा ऑप्शन दिया थी आपण को कही थी ए चारिटा भितर कौटा अलग अच्छी बुझा पड़ू चारिटा ऑप्शन आपण को दिखाई आपण को कही थी जे कौटा अलग अच्छी काढ़ एटा हूँ आपणकर सीरीज ठीक अच्छे। देखो पे क्लासिफिकेशन जमीक पे देखते आपण को देसी गोटे क्वेश्चन 2016 पढ़ी देखु ऑप्टिकल डिस्क मैग्नेटिक स्टोरेज सॉलिड स्टेट ड्राइव एवं पेटाबाइट कौटा आपणकर अलग आपण को पचार ऑप्टिकल डिस्क सॉलिड स्टेट ड्राइव मैग्नेटिक स्टोरेज पेटाबाइट कौटा आपणकर अलग पचार कौन हम पेटाबाइट कहीं ऑप्टिकल डिस्क मैग्नेटिक स्टोरेज सॉलिड स्टेट ड्राइव एगुड़ा गोटे गोटे आपणकर स्टोरेज डिवाइस बट पेटाबाइट आपणकर स्टोरेज डिवाइस नुहे तो कौटा अलग हम पेटाबाइट ठीक अच्छे बिल्कुल। परवर्ती क्वेश्चन पे देखते आपणकर गोटे देखते डायरेक्टली अल्फाबेटिकल सीरीज गुड़ा आप देखिए जदि देखु बी डी आई के पी एन एस यू कौटा आपणकर अलग पचार देख पे जिते बिल आप क्वेश्चन गुड़ा करेंगे ना ए टू जेड आउ वन टू 26 लेखिकी ही करेंगे जोद्वारा कि तुम गोटे भी क्वेश्चन उत्तर भूल हम ना बी सी को छाड़े तुम डी हो आई जे को छाड़े के हो एस टी को छाड़े यू हो किंतु पी आपणकर माइनस करापी पड़ू राइट तो आपणकर पी एन टा अलग हम बिल्कुल बहुत बढ़िया बहुत सुंदर ठीक अच्छे। ए टाइप रो क्वेश्चन डायरेक्टली पे क्वेश्चन को देखा ठीक अच्छे। देखो पिला माने क्वेश्चन आपणकर 44 देखंतु 17 अच्छी 27 अच्छी 29 अच्छी 37 अच्छी कौटा अलग आपण को पचारिछि कौटा अलग 17 27 29 37 कौटा अलग बिल्कुल बहुत बढ़िया बहुत सुंदर 29 टा आपणकर अलग अच्छी देखिले जना पडुछि ना रे सते सतर सतैश सैंतीस देन सताइस हवा कथा 29 अच्छी तो कौटा अलग 29 देन पे देखते आपणकर परवर्ती क्वेश्चन 29 अच्छी पे 53 अच्छी 85 अच्छी 125 अच्छी कौन हम कौटा आपणकर अलग पचार 29 53 85 125
କେଉଁଟା ଆପଣଙ୍କର ଅଲଗା ପଚାରିଛି, କେଉଁଟା ଅଲଗା? ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ଖୁସି ଲାଗିଲା ପିଲାମାନେ, ସମସ୍ତଙ୍କର ସଠିକ ଉତ୍ତର ରହୁଛି ରେ, ବହୁତ ବଢ଼ିଆ। ଠିକ ଅଛି, ବିଲକୁଲ। ତ 125 ରେ, କାହିଁକି ନା ଦେଖ ଏଗୁଡ଼ା ଆପଣଙ୍କର ପରଫେକ୍ଟ କ୍ୟୁବ୍ ନୁହନ୍ତି, କେବଳ 125ଟା ଆପଣଙ୍କର ପରଫେକ୍ଟ କ୍ୟୁବ୍ ଅଟେ। ଠିକ ଅଛି, ବିଲକୁଲ। ଦେଖନ୍ତୁ ପ୍ରବୀଣ ବାବୁ, ଆମେ ଯେଉଁ ସିଲାବସ୍ ଗୁଡ଼ା ବର୍ତ୍ତମାନ ପଢ଼ୁଛେ ନା, ଏଇ ସେମ୍ ସିଲାବସ୍ ଆପଣଙ୍କର ରେଲୱେର NTPCରେ ବି ଅଛି, ରେଲୱେର ଗ୍ରୁପ୍ ଡିରେ ବି ଅଛି, ତ ସେମ୍ ସିଲାବସ୍ ଆପଣଙ୍କର। ଠିକ ଅଛି, ଦେନ୍ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପଡ଼ିଥିଲା 2016ରେ ଆପଣଙ୍କର ପଡ଼ିଥିଲା 1272, ମାନେ କେତେ ପଡ଼ିଛି ଏଠି ଦେଖନ୍ତୁ, ଆପଣଙ୍କର ଏବାଉଟ 60 ପଡ଼ିଛି, ଏଥିରେ କେତେ ପଡ଼ିଛି ପିଲାମାନେ 12 ପଡ଼ିଛି, ଏଥିରେ ଆପଣଙ୍କର କେତେ ପଡ଼ିଛି 12 ପଡ଼ିଛି, ଏଥିରେ ଆପଣଙ୍କର କେତେ ପଡ଼ିଛି ପିଲାମାନେ 14 ପଡ଼ିଛି, ତ କେଉଁଟା ଆପଣଙ୍କର ଅଲଗା ପଚାରିଛି ଦେଖନ୍ତୁ 55। ଏଇଠି ପିଲାମାନେ ଟିକେ ମାଇଣ୍ଡକୁ ୟୁଜ୍ କର, ଟିକେ ମାଇଣ୍ଡକୁ ୟୁଟିଲାଇଜ୍ କର, ଦେନ୍ ପିଲାମାନେ ଏହାକୁ ସଲ୍ଭ କର। ଦେଖନ୍ତୁ ଆପଣଙ୍କର NTPC ଏକ୍ଜାମ୍ ପିଲାମାନେ ଆପଣଙ୍କର ଜୁଲାଇର 3rd week ହେବ, ସରି ଜୁଲାଇର 4th week ହେବ, ନହେଲେ ଆପଣଙ୍କର ଅଗଷ୍ଟର 1st week। ଠିକ୍ ଅଛି, ବିଲକୁଲ। 60 ଆଉ 74 ଆପଣଙ୍କର ଅଲଗା ଅଛି। ଠିକ୍ ଅଛି, ତ ଏମିତିକା କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କର ଦେଖନ୍ତୁ ପଡ଼ିଛି। ଦେନ୍ ଆପଣଙ୍କର ଆଉ ଗୋଟେ ଦେଖନ୍ତୁ, ମୁଁ 2016 କ୍ୱେଶ୍ଚିନ୍ ଦେଖାଉଛି ଆପଣଙ୍କୁ, ଟର୍ଟୋଏଜ୍, ଡକ୍, ସ୍ନେକ୍ ଏବଂ ହଲ୍, କେଉଁଟା ଆପଣଙ୍କର ଅଲଗା ପିଲାମାନେ ପଚାରିଛି କୁହନ୍ତୁ। କେଉଁଟା ଅଲଗା? ବିଲକୁଲ, ବହୁତ ବଢ଼ିଆ, ବହୁତ ସୁନ୍ଦର। ବିଲକୁଲ ସଠିକ ଉତ୍ତର ଅଛି ପିଲାମାନେ ଆପଣଙ୍କର। ତିନି ଜଣ ଅଣ୍ଡା ଦିଅନ୍ତି, ବିଲକୁଲ ତିନି ଜଣ ଏଗ୍ ଦିଅନ୍ତି, କିନ୍ତୁ କେଉଁଟା? ଟର୍ଟୋଏଜ୍ ବି, ଡକ୍ ବି, ଦେନ୍ ଆପଣଙ୍କର ବିଲକୁଲ, ସୋ ଆପଣଙ୍କର କେଉଁଟା ହେବ? ହୁଏଲ୍ ହେବ, ଠିକ୍ ଅଛି, ଚାରି ନମ୍ବରଟା ହେବ। ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ସୁନ୍ଦର। ଦେନ୍ ପିଲାମାନେ ଦେଖନ୍ତୁ, ଆପଣଙ୍କର ପଡ଼ିଥିଲା ଟନ୍ସ, କ୍ୱିଣ୍ଟାଲ, ଗ୍ରାମ, କିଲୋମିଟର, କେଉଁଟା ଅଲଗା? ଟନ୍, କ୍ୱିଣ୍ଟାଲ, ଗ୍ରାମ, କିଲୋମିଟର, କେଉଁଟା ଅଲଗା? ଟନ୍, କ୍ୱିଣ୍ଟାଲ, ଗ୍ରାମ, କିଲୋମିଟର, କେଉଁଟା ଅଲଗା? ବହୁତ ବଢ଼ିଆ, ବହୁତ ସୁନ୍ଦର, କିଲୋମିଟର। ଠିକ୍ ଅଛି, ସଠିକ ଉତ୍ତର ଆପଣଙ୍କର କ'ଣ ହେବ? କିଲୋମିଟର। ଠିକ୍ ଅଛି, ବହୁତ ବଢ଼ିଆ।
ତ ଏମିତିକା ପିଲାମାନେ ମୁଁ ଆପଣଙ୍କୁ ଏହାର PDF ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମରେ, ଆପଣ ଏହାକୁ ପ୍ରାକ୍ଟିସ୍ କରିବେ। ମୁଁ ଗୋଟିଏ ଜିନିଷ ପିଲାମାନେ ଆପଣଙ୍କୁ କହିବା ପାଇଁ ଚାହୁଁଛି, କେବଳ ଗୋଟିଏ ମାସ ପରିଶ୍ରମ କର। ମୁଁ ଆପଣଙ୍କୁ ଗୋଟିଏ ମାସ ହିଁ ପଢ଼େଇବି, ଗୋଟିଏ ମାସ ପରିଶ୍ରମ କଲେ ଲାଇଫ୍ ଆପଣଙ୍କର ପୁରାପୁରି ସେଟେଲ୍ ହୋଇଯିବ। ଠିକ୍ ଅଛି, ବୁଝା ପଡ଼ୁଛି? ଗୋଟିଏ ମାସ ପରିଶ୍ରମ କରିବ, ଲାଇଫ୍ ସାରା ଖୁସିରେ ରହିବ। ଠିକ୍ ଅଛି, ବିଲକୁଲ। ଯେମିତି ପିଲାମାନେ ତୁମେ ସିଟି ପାଇଁ ପରିଶ୍ରମ କରୁଥିଲ, ଜି ଜାନ୍ ଲଗାଇକି ପରିଶ୍ରମ କରୁଥିଲ, ସେଇ ଟାଇପ୍ର ବର୍ତ୍ତମାନ ରେଲୱେ ପାଇଁ ମଧ୍ୟ ପ୍ରିପାରେସନ୍ ହୁଅ। ବିଲିଭ୍ କର, ସବୁକିଛି ଆପଣଙ୍କର ଇଜିଲି ହୋଇଯିବ। ଠିକ୍ ଅଛି, ବିଲକୁଲ। ଦିନରାତି ଏକ କରିଦେବାରେ, ଯେମିତି ଆମେ ସିଟି ପାଇଁ କରୁଥିଲେ ନା ଦିନରାତି ଏକ, ସେଇ ଟାଇପ୍ର NTPC ମଧ୍ୟ କରିଦେବା। ଠିକ୍ ଅଛି, ଦେଖନ୍ତୁ ସିରିଜ୍ ପିଲାମାନେ ଆପଣଙ୍କର ଦେଖନ୍ତୁ, ସେମ୍ ଜିନିଷରେ ଆନାଲୋଜିଜ୍ ଆପଣଙ୍କର ଯେମିତି ଆମେ ପଢ଼ିଲେ, ଆପଣଙ୍କର ଆନାଲୋଜିଜ୍ ହୋଇଯାଉ କିମ୍ବା ଆପଣଙ୍କର କ୍ଲାସିଫିକେସନ୍ ହୋଇଯାଉ, ସିରିଜ୍ ହୋଇଯାଉ, ଏଗୁଡ଼ା ସବୁ ପିଲାମାନେ ଆପଣଙ୍କର ଗୋଟେ ଟାଇପ୍ର। ଆପଣଙ୍କର ସିଟି ଦେଖନ୍ତୁ, ଦେଖନ୍ତୁ ପିଲାମାନେ ସିଟିର ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ା ନା, କ୍ୱେଶ୍ଚିନ୍ ଆଉ ଆନ୍ସର୍ ଆଜି ବାହାରିବ କିମ୍ବା ଗତକାଲି ହିଁ ଆକ୍ଚୁଆଲି ବାହାରିବା କଥା, ଆଜି ବାହାରି ନାହିଁ। ଠିକ୍ ଅଛି, ତ କାଲି ପ୍ରାୟ ବାହାରିଯିବ। ଠିକ୍ ଅଛି, ବିଲକୁଲ ଠିକ୍ ଅଛି। ଦେଖନ୍ତୁ ପିଲାମାନେ ଆପଣଙ୍କର ସିରିଜ୍କୁ ଆମେ ଦେଖିବା, ସିରିଜ୍କୁ ଦେଖିବା। ଠିକ୍ ଅଛି, ସିରିଜ୍ ପିଲାମାନେ ଆପଣଙ୍କର ସେମ୍ ଟାଇପ୍ର, ଆପଣ କେବଳ ଆଉ କେବଳ ଗୋଟିଏ ଜିନିଷ ଦେଖିବେ, ମାନେ A-Z ଲେଖିବେ ଏବଂ 1-26 ଲେଖିବେ, ଆପଣଙ୍କର ହୋଇଯିବ। ଦେଖନ୍ତୁ, ଏ ସିରିଜ୍ ଇଜ୍ ଏ ସିକ୍ୱେନ୍ସ ଅଫ୍ ଲେଟର୍ସ ଅର୍ ନମ୍ବର୍ସ ଅର୍ ଏ କମ୍ବିନେସନ୍ ଅଫ୍ ବୋଥ୍ ଅପ୍ଟେଣ୍ଡ ବାଇ ସମ୍ ପାର୍ଟିକୁଲାର ପ୍ରିଡିଫାଇଣ୍ଡ ରୁଲ୍ ଦ କ୍ୟାଣ୍ଡିଡେଟ୍ ଇଜ୍ ରିକ୍ୱାର୍ଡ ଟୁ ଷ୍ଟଡି ଦ ଗିଭେନ୍ ସିରିଜ୍। ଠିକ୍ ଅଛି, ମାନେ ଆପଣଙ୍କୁ ପିଲାମାନେ ଗୋଟେ ସିରିଜ୍ ଦିଆହେଇଥିବ, ଆପଣଙ୍କୁ ପଚାରିଥିବ ନେକ୍ସଟ କ'ଣ ହେବ। ଠିକ୍ ଅଛି, ବିଲକୁଲ। ଆଉ ଦେଖନ୍ତୁ, NTPC ପାଇଁ ଆପଣ ଆରିହେନ୍ଥ ପବ୍ଲିକେସନ୍ର ବୁକ୍ ଫଲୋ କରିପାରନ୍ତି, ଆରିହେନ୍ଥ ପବ୍ଲିକେସନ୍ର। ଠିକ୍ ଅଛି, ଦେଖନ୍ତୁ ପିଲାମାନେ ଆପଣଙ୍କର 5 ଅଛି, 10 ଅଛି, 15 ଅଛି, 20 ଅଛି, ଆପଣଙ୍କର 25 ଅଛି, ନେକ୍ସଟ କେତେ ହେବ। ସିରିଜ୍ ବହୁତ ଇଜିରେ, ସିରିଜ୍ ହୋଇଗଲା ଆପଣଙ୍କର, ଆନାଲୋଜି ହୋଇଗଲା, କ୍ଲାସିଫିକେସନ୍ ହୋଇଗଲା, ସବୁକିଛି ଆପଣଙ୍କର ବହୁତ ଇଜି। କେବଳ ଆପଣଙ୍କର ପିଲାମାନେ ପ୍ରାକ୍ଟିସ୍ ଦରକାର, ଯେତେ ଅଧିକା ପ୍ରାକ୍ଟିସ୍ କରିବେ ସେତେ ଅଧିକା ବେନିଫିଟ୍ ଆପଣଙ୍କର। ଠିକ୍ ଅଛି, ଯେମିତି ପିଲାମାନେ ସିଟି ପରୀକ୍ଷା ବେଳକୁ ଆପଣଙ୍କୁ ଗୋଟେ ଜିନିଷଟା ଆପଣଙ୍କୁ ପ୍ରାୟତଃ 8-9 ଥର ମୁଁ ଆପଣଙ୍କୁ ପଢ଼େଇଥିଲି, ସେଇ ଟାଇପ୍ର ଏଗୁଡ଼ାକୁ ବି ଯଦି ଆପଣଙ୍କୁ 8-9 ଥର ପଢ଼ାଯାଏ ନା, ସବୁକିଛି ଆପଣ ଇଜିଲି କରିପାରିବେ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ ଆପଣଙ୍କର 2016 ଏଇଟା ପଡ଼ିଛି, ଦେଖନ୍ତୁ AIQ ଅଛି, BJR ଅଛି, CKS ଅଛି, DLT ଅଛି, ନେକ୍ସଟ କେତେ ହେବ। ABCD ମାନେ ନେକ୍ସଟ ତ ଆପଣଙ୍କର ଇ ହେବ, IJKL ମାନେ M ହେବ, QRST ମାନେ U ହେବ, ମାନେ EMU ଦେଖିଥିଲେ ଜଣାପଡ଼ୁଛି ନା, EMU। ଆଉ ଦେଖନ୍ତୁ ମା ସେଲୋନି, ଆପଣ ଆମର ଟେଲିଗ୍ରାମ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ସବୁଦିନ PDF ମିଳିଯିବ, ନୋଟ୍ସ ୱିଥ୍ PDF। ଠିକ୍ ଅଛି, EMU ଏମିତିକା କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କର ଲାଷ୍ଟ ଟାଇମ୍ ଯେଉଁ ପରୀକ୍ଷା ହୋଇଥିଲା NTPC ଏମିତିକା କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିଛି, ତ ଜଷ୍ଟ ଇମାଜିନ୍ କରନ୍ତୁ କେମିତିକା କ୍ୱେଶ୍ଚିନ୍ ପଡ଼ିବ। ଦେଖନ୍ତୁ ଆପଣଙ୍କର ପିଲାମାନେ 2016 ଆପଣଙ୍କର ପଡ଼ିଥିଲା, 13 ଅଛି ଆପଣଙ୍କର, 14 ଅଛି, 18 ଅଛି, 27 ଅଛି, ତ ନେକ୍ସଟ କେତେ ହେବ। ଆପଣ ଟେଲିଗ୍ରାମ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ, କଲା ପରେ ଉପର ପଟେ ସର୍ଚ୍ଚ କରିବେ ଓଡ଼ିଶା ଟିଚର୍ ଆସୋସିଏସନ୍, ସର୍ଚ୍ଚ କରିବେ, ତାପରେ ଜଏନ୍ ହୋଇଯିବେ। ଜଏନ୍ ହେଲା ପରେ ଆପଣଙ୍କର ଗ୍ରୁପ୍ରେ ଜଏନ୍ ହୋଇଯିବେ। ଠିକ୍ ଅଛି, ବିଲକୁଲ।
तो नेक्स्ट पिला माने केते हबरे 13 आपनकर 14 हला 18 आपनकर 27 हला नेक्स्ट केते हबो पिला माने मु 2 नंबर टा आपनकु पचार छी 2 नंबर टा आपनकु पचार छी 2 नंबर 13 14 18 27 नेक्स्ट केते हबो बहुत बढ़िया बहुत सुंदर समस्त पाने सठिक उत्तर अच्छी 43 हम ठीक अच्छे बिल्कुल देन देखु पाने परवर्त क्वेश्चन आपणकर देखु एमतीका क्वेश्चन पाने आपणकर 2016 पड़ी देखु 1184279 नेक्स्ट के नेक्स्ट आपणकर केते हेबो से पचारी छी कोटा बुझी पालो ना रे एटा बुझी पालो ना देखो एटी पिला माने केते बढ़ी छी 1 बढ़ी छी एटी केते बढ़ी छी 4 बढ़ी छी एटी केते बढ़ी छी 9 बढ़ी छी ता अर्थ आम जानी पारिले जे माने 1 रो स्क्वायर बढ़िला 2 रो स्क्वायर बढ़िला देन 3 रो स्क्वायर बढ़ी छी माने नेक्स्ट केते बढ़िबो 4 रो स्क्वायर माने 16 बढ़िबो राइट तो 27 प्लस 16 करदेले आपणकर 43 होउछी बुझा पड़ू छी नेक्स्ट पिला माने एई क्वेश्चन देखो रे 1184279 नेक्स्ट केते हबो 4 नंबर क्वेश्चन देखंतु देखो पिला माने 1 रो क्यू 1 रो स्क्वायर 2 रो क्यू 2 रो स्क्वायर 3 रो क्यू 3 रो स्क्वायर सो 4 रो क्यू माने 64 बुझा पड़ू छी बहुत बढ़िया बहुत सुंदर ठीक अच्छे सिंपल क्वेश्चन पिला माने बहुत सिंपल ठीक अच्छे देन आउ देखिया पिला माने आपण को जो पढ़ी थिला देखो तो लास्ट ईयर पिला माने आपण को पढ़ी थिला एड़ी से कौन पचार देखो तो एथि आपण कहि छी पिला माने ए सीरीज रे गोटे संख्या आपण को भूल अच्छी तो कौटा भूल अच्छी आपण को से पचारि छी 4 10 22 46, 96, 190, 382 कौटा आपणकर भूल अच्छे से आपण को पचारि प्रथम पिला माने 6 बढ़ला देन आपणकर 12 बढ़ला देन 24 बढ़ला 6 दुणे 12 12 दुणे 24 24 दुणे 48 94 हवा कथा ना एटी पिला माने 46 96 अच्छे ना तो 96 हो जाओ ठीक अच्छे बिल्कुल बहुत बढ़िया बहुत सुंदर समस्त पिला माने सठिक उत्तर अच्छे रे ठीक अच्छे बहुत बढ़िया तो एमितिका पिला माने आपण को क्वेश्चन रही देखंतु आपण को पिला माने ई अच्छी देन जे अच्छी देन नेक्स्ट केते हो पचार छी ई अच्छी जे अच्छी देन नेक्स्ट केते हबो टी वाई डी अच्छी 22 नंबरटा ई रो 5टा बढ़ेले आपणकर जे होउछी जे रे आपणकर 5टा बढ़ेले ओ होउछी ओ हबो ना बिल्कुल पिला माने देखो रे एगुडा को तुमे ना ए रु जेड आ 1 टू 26 लेखिकी करिवो ना तो इजी हबो ए रु जेड आउ 1 टू 26 इजी हबो तो देखंतु
ମହାନ୍ତ ବିକାଶ ସବୁ ଦେଖନ୍ତୁ ଏଥିରେ କ'ଣ ହେଇଛି ନା ରେ, ଆପଣଙ୍କର ପ୍ରଥମେ 6 ବଢ଼ିଲା, ଦେନ୍ ଆପଣଙ୍କର 12 ବଢ଼ିଲା, ଦେନ୍ ଆପଣଙ୍କର 24 ବଢ଼ିଛି, ଦେନ୍ ଆପଣଙ୍କର କେତେ ବଢ଼ିବ, 6 ଦୁଣେ 12, 12 ଦୁଣେ 24, 24 ଦୁଣେ 48, 48 ବଢ଼ିବା କଥା, ମାନେ 46 ଯୁକ୍ତ 48 ମାନେ 94 ହେବା କଥା। ଏଇଠି 96 ଅଛି, ତ 96 ଆପଣଙ୍କର ଅଲଗା ଅଛି, ଭୁଲ ଅଛି, ଠିକ୍ ଅଛି, ବିଲକୁଲ। ସୋ ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କର ଏଇ PDFଟାକୁ ଆପଣଙ୍କର ଟେଲିଗ୍ରାମରେ ପିଲାମାନେ ଆପଣଙ୍କୁ ମୁଁ ସେୟାର କରିଦେଲି, ଠିକ୍ ଅଛି। ଏହାକୁ କାଇଣ୍ଡଲି ଆପଣ ଟେଲିଗ୍ରାମରେ ଗଥ୍ରୁ କରିବେ, ଠିକ୍ ଅଛି। ଏଥିରେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଛି, କାଇଣ୍ଡଲି ଆପଣ ଏହାକୁ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଏବଂ ଗୋଟିଏ ଲାଇକ୍ ପିଲାମାନେ ମଷ୍ଟ କରିଦେବେ, ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ବହୁତ ହି ଉତ୍ସାହ ଏବଂ ବହୁତ ହି ପ୍ରେରଣା ଦେଇଥାଏ, ତ ଗୋଟିଏ ଲାଇକ୍ ମଷ୍ଟ କରିଦେବେ, ଠିକ୍ ଅଛି, ବିଲକୁଲ। ଥ୍ୟାଙ୍କ ୟୁ ପିଲାମାନେ, ଥ୍ୟାଙ୍କ ୟୁ ସୋ ମଚ୍ ରେ, ଥ୍ୟାଙ୍କ ୟୁ।